ଆଜ୍ଞା, ମୁଁ ଜଣେ ଶିକ୍ଷିତ ଝିଅ ଆଉ ବିଟେକ୍ ବି କରୁଛି, କିନ୍ତୁ ମୋର ରାଜନୀତିକୁ ଆସିବାର କାରଣ ମୁଁ 40 ବର୍ଷ ଧରି ଦେଖି ଆସୁଛି ଏବଂ ଜନ୍ମ ହେବା ପରଠୁ ମୁଁ ଦେଖି ଆସୁଛି 40 ବର୍ଷ ପର୍ଯ୍ୟନ୍ତ ଆମ କାକଟପୁର ନିର୍ବାଚନ ମଣ୍ଡଳୀ କିମ୍ବା ଆମ ଅସ୍ତରଙ୍ଗ ଏବଂ ଖାସ କରି ମୁଁ ଯେଉଁ ଜୋନ୍ରେ ଛିଡ଼ା ହୋଇଛି ସେଠି କିଛି ବି ଏମିତି ଉନ୍ନତି ଦେଖିବାକୁ ମିଳିନି ଏବଂ ଲୋକମାନଙ୍କର ଯେଉଁ ଦୁଃଖ ଏବଂ ଆମ ପର୍ଯ୍ୟଟକ ସ୍ଥଳ ପୁରୀକୁ ପିର୍ଜାହାଙ୍ଗିଆ ସେଠି ଲୋକମାନଙ୍କର ଦୁଃଖ ଦେଖି ମୁଁ କେବେ ସହିପାରେନି ଏବଂ ମୋ ସାଙ୍ଗମାନେ ଯେତେବେଳେ ଆସନ୍ତି କୁହନ୍ତି ଆରେ ତୁ ତ ସେଇଟା ଏତେ ଭଲ ପର୍ଯ୍ୟଟକ ସ୍ଥଳ କିନ୍ତୁ ଗୋଟେ ମୌଳିକ ସୁବିଧା ହିଁ ନାହିଁ, ସେତେବେଳେ ମୋତେ ବହୁତ ଦୁଃଖିତ ଲାଗେ। ବିଟେକ୍ ଷ୍ଟୁଡେଣ୍ଟ ମୁଁ ଯେମିତି କହିଛି, ବିଟେକ୍ କରିବା ପୂର୍ବରୁ ମୁଁ ମୁମ୍ବାଇରେ 2 ବର୍ଷ କାର୍ଯ୍ୟରତ ଥିଲି ଟାଟା କମ୍ପାନୀରେ। ତ ମୋତେ କେବେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିନି ଏବଂ ସେଇ ଚାକିରିରେ ମୁଁ କେବେ ବି ସନ୍ତୁଷ୍ଟ ନଥିଲି। ତେଣୁ ମୁଁ ଯେତେବେଳେ ଭାବିଲି ମୋ ବାପା ମାଆଙ୍କ ଆଦର୍ଶରେ ମୁଁ କିଛି କରିପାରୁଛି, ଲୋକମାନଙ୍କର ସେବା, ଦୁର୍ନୀତି ଏବଂ ଯେକୌଣସି ମୌଳିକ ସୁବିଧା ଲୋକମାନଙ୍କର ମୁଁ ଆଣିକି ପାଖରେ ପହଞ୍ଚାଇ ଦେଇପାରୁଛି, ତ ତା'ଠୁ ବଡ଼ କିଛି ହୋଇପାରିବନି। ତ ସେଥିପାଇଁ ମୁଁ ଲୋକମାନଙ୍କର ସେବା ପାଇଁ ଆଜି ଆଗେଇ ଆସିଛି। ଆଜ୍ଞା, ମୁଁ ନିଶ୍ଚିନ୍ତ ରୂପେ କହିବାକୁ ଯିବି, ତ ଆଜିକାଲି ଡିଜିଟାଲ ମାଧ୍ୟମରେ COVID-19 ଓମିକ୍ରୋନ୍ ବି ଆମର ଚାଲିଛି ଯେଉଁ ଟାଇପ୍ର, ତ ନିଶ୍ଚିନ୍ତ ରୂପେ ଆମେ ସାମାଜିକ ଦୂରତ୍ୱ ଜଗି ରଖି ଚଳିବୁ ଏବଂ ହଁ, ଲୋକଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ କି ବାସ୍ ଅଧିକ, ଆଉ ଲୋକଙ୍କ ପାଖରେ ଆମେ ଯାଇ ଘରେ ଘରେ ପହଞ୍ଚିବୁ। ଦେନ୍ ମା' ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ମା' ମଙ୍ଗଳା ଏବଂ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା କାମନାରେ ମୁଁ ଏଥର ନିଶ୍ଚିନ୍ତ ରୂପେ ଜିଲ୍ଲା ପରିଷଦ ସିଟ୍କୁ ହାତେଇ ନେବି।